ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆଜି ଆମର ଛୋଟ ଭବନକୁ, ଯାହାର ନାଁ ରାଧାକୃଷ୍ଣ ଭବନ। ଏଇ ଭବନରେ ମୋ ମା, ମୋ ବଡ଼ ଭାଇ, ମୋ ବଡ଼ ଭାଉଜ, ଝିଆରୀ, ପୁତୁରା, ମୋ ସ୍ତ୍ରୀ ଆଉ ମୋ ଦୁଇ ପୁଅ ରୁହନ୍ତି। ଏଇ ପରିବାରଟି ମୋ ବାପାଙ୍କର ଆଦର୍ଶ ଓ ଶାସନରେ ଅନୁପ୍ରାଣିତ। ମୋ ବାପା ସବୁବେଳେ ସତ୍ୟ, ସଚ୍ଚୋଟତା, ପରିଶ୍ରମ ଓ ପରସ୍ପର ପ୍ରେମର ମୂଲ୍ୟବୋଧ ଶିଖାଉଥିଲେ। ଆଜି ସତ ଆମ ବାପା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆଦର୍ଶ ଶୃଙ୍ଖଳା ଆମ ପରିବାରକୁ ଗୋଟେ ସୂତ୍ରରେ ବାନ୍ଧି ରଖିଛି। ତାଙ୍କର ସେଇ ଶିକ୍ଷା, ଆଶୀର୍ବାଦ ଆମ ପରିବାର ପାଇଁ ବଡ଼ ଶକ୍ତି ଅଟେ। ଇଏ ହେଉଛନ୍ତି ମୋ ମା। ବାପାଙ୍କର ଦେହାନ୍ତ ପରେ ମା ହିଁ ମୋ ପରିବାରର ମୁଖ୍ୟ ଆଧାର। ଏ ବର୍ତ୍ତମାନ ସିଏ ତାଙ୍କ ନାତି ନାତୁଣୀଙ୍କ ସହ ଖୁସିରେ ସମୟ କାଟନ୍ତି ଆଉ ନାତି ନାତୁଣୀଙ୍କୁ ସ୍ନେହ ଆଶୀର୍ବାଦ ଦେଇଥାନ୍ତି ଆଉ ପରିବାରର ମଙ୍ଗଳ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା ହିଁ କରନ୍ତି। ଆସନ୍ତୁ ଜାଣିବା ମୋ ବଡ଼ ଭାଇଙ୍କ ବିଷୟରେ। ବଡ଼ ଭାଇ ତ ନୁହେଁ, ବାପା ସମାନ। ବାପା ଗଲା ପରେ ବଡ଼ ଭାଇ ଆମର ବାପା ସମାନ ପରି ପରିବାର ଦାୟିତ୍ୱକୁ ସୁଚାରୁ ରୂପରେ ବହନ କରନ୍ତି ଆଉ ପରିବାର ସମସ୍ତ ସଦସ୍ୟଙ୍କୁ ନିଜ ସାଥିରେ ଏକତ୍ରିତ କରିକି ପରିବାରଟିକୁ ଆଗକୁ ନେଇ ଚାଲନ୍ତି। ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ମୁଁ ୟାଙ୍କ ବିଷୟରେ କ'ଣ ବା ଅଧିକା କହିବି? ଇଏ ପରିବାରର ସମସ୍ତ ଦୁଃଖ ସୁଖକୁ ନିଜର ବୋଲି ଭାବନ୍ତି ଆଉ ପରିବାରର ସମସ୍ତ ପ୍ରତ୍ୟେକ ସଦସ୍ୟଙ୍କର ଯତ୍ନ ନିଅନ୍ତି ଆଉ ପରିବାରକୁ ସୁନ୍ଦର ଭାବରେ ପରିଚାଳନା କରନ୍ତି। ଇଏ ହେଉଛି ମୋ ବଡ଼ ଝିଆରୀ। ଆମ ପରିବାରରେ ଖୁସି ଓ ଆନନ୍ଦର ଉତ୍ସ, କାହିଁକି ନା ତିନି ଭାଇରେ ଗୋଟେ ଝିଅ। ଆମ ପରିବାରରେ ସମସ୍ତେ ତାକୁ ଗେହ୍ଲା କରନ୍ତି, କିନ୍ତୁ ମୁଁ ତାକୁ ଗେହ୍ଲାରେ ପାଗେଳି ବୋଲି ଡାକେ। ଇଏ ମୋର ଅତି ଗେହ୍ଲା। ଇଏ ହେଉଛି ମୋ ପୁତୁରା, ଯିଏକି ଦଣ୍ଡାବାଳୁଙ୍କ ନାଁରେ ପରିଚିତ। ଘରେ ବାହାରେ ସମସ୍ତେ ଆ ଦୁଷ୍ଟାମି ବିଷୟରେ ଜାଣନ୍ତି। ଇଏ ଦୁଷ୍ଟାମିରେ ଚଳଚଞ୍ଚଳ, କିନ୍ତୁ ଆମ ପରିବାରରେ ଅତି ପ୍ରିୟ ହୋଇଥାଏ। ଇଏ ହେଉଛନ୍ତି ମୋ ସହଧର୍ମିଣୀ, ମୋ ଜୀବନର ସହଯାତ୍ରୀ। ମୋ ପରିବାର ସୁଖ ଦୁଃଖରେ ସବୁବେଳେ ମୋ ସାଥିରେ ଛିଡ଼ା ହୁଅନ୍ତି। ଯଦି କିଛି ବିପଦ ଆସେ, ବିପଦକୁ ସାମ୍ନା କରିବାକୁ ସାହସ ଦିଅନ୍ତି ଆଉ ପରିବାରର ରୋଷେଇ ଆଉ ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ମଧ୍ୟ ବୁଝନ୍ତି। ଇଏ ହେଉଛନ୍ତି ମୋ ସହଧର୍ମିଣୀ ବା ମୋ ଜୀବନର ସହଯାତ୍ରୀ। ମୋ ପରିବାର ସୁଖ ଦୁଃଖରେ ମୋ ସହିତ ସାଥିରେ ଛିଡ଼ା ହୋଇଥାନ୍ତି। ଯଦି କିଛି ପରିବାରରେ ବିପଦ ଆସେ, ସିଏ ମୋତେ ସାହସ ଦିଅନ୍ତି ବିପଦକୁ ସାମ୍ନା କରିବା ପାଇଁ ଆଉ ପରିବାରର ରୋଷେଇ, ପିଲାମାନଙ୍କର ପାଠପଢ଼ା ସବୁ ଦାୟିତ୍ୱ ସୁଚାରୁ ରୂପରେ ତୁଲାଇଥାନ୍ତି। ଇଏ ହେଉଛି ମୋର ବଡ଼ ପୁଅ। ମୋ ବଡ଼ ପୁତ୍ର ଡାହା ବାଳୁଙ୍ଗା ହେଲେ ଇଏ ଦଣ୍ଡା ବାଳୁଙ୍ଗା, କିନ୍ତୁ ଆମ ପରିବାରର ଗର୍ବ ଓ ସ୍ନେହର ପାତ୍ର। ଇଏ ସବୁବେଳେ ନିଜର ସ୍ୱାଭିମାନକୁ ବଜାଇ ରଖେ। ଇଏ ହେଉଛି ମୋର ସାନ ପୁଅ। ଇଏ ହେଉଛି ଆମ ଘରର ସବୁଠାରୁ ଛୋଟ। ତାର ସେ କୁନି କୁନି କଥା, ହସରେ ଆମ ପରିବାର ସମସ୍ତେ ଖୁସି ହୋଇଯାଆନ୍ତି। ସେଥିପାଇଁ ତା ବଡ଼ ବାପା ତାକୁ ଖୁସିରେ ଗୁଣ୍ଡେଇ ଗୁଣ୍ଡେଇ ବୋଲି ଡାକେ। ସାଙ୍ଗମାନେ, ମୋ ବିଷୟରେ ମୁଁ ଅଧିକ କ'ଣ କହିବି? ମୋ ପରିବାରର ଭଲ ପାଇବା, ମୋ ବାପା ମାଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲରେ ଅଛି। ମୁଁ ସବୁବେଳେ ଚେଷ୍ଟା କରେ ମୋ ପରିବାରର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବି। କଥାରେ ଅଛି, ବୈକୁଣ୍ଠ ସମାନ ସେଇ ଘର, ଯେଉଁ ଘରେ ଥାଏ ସ୍ନେହ ଶ୍ରଦ୍ଧା ପରସ୍ପର। ଯେଉଁ ଘରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥାଏ, ସେଇ ଘରେ ବୈକୁଣ୍ଠ ସମାନ ସହିତ ସମାନ। ପ୍ରଭୁ, ମୋର ଆପଣଙ୍କ ପାଖରେ ଏତିକି ଅଳି। ପ୍ରଭୁ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ। ସରଗର ସୁଖ ମିଳେ ଏହି ମର୍ତ୍ତ୍ୟରେ, ପରିବାରରେ, ଆମ ପରିବାରରେ। ହୋ, ପରସ୍ପର ସ୍ନେହ ଶ୍ରଦ୍ଧା ସମ୍ପର୍କ ଡୋରେ ସବୁ ବନ୍ଧାରେ ଆମ ପରିବାରରେ। ସବୁ ବନ୍ଧାରେ ଆମ ପରିବାରରେ। ସବୁ ବନ୍ଧାରେ ଆମ ପରିବାରରେ ସବୁ।